ମାଳିକା ପ୍ରମାଣ କରୁଛି। କଲା ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ମୋରେଣରେ ଭରି ଯାଇ ଫୁଲ ସବୁ ବୁଦ୍ଧିଟି ଯିବ ପାଶରି ବୁଦ୍ଧିଟି ଯିବ ପାଶରି ଯାଇ ଫୁଲ ଆଲୋ ଯାଇ ଫୁଲ ବୁଦ୍ଧିଟି ଯିବ ପାଶରି ଯାଇ ଫୁଲ। ଜଗନ୍ନାଥ ପୁରୀ ଛାଡ଼ିକି ଆସିବେ, କୋଉ ବାଟ ଦେଇକି ଯିବେ? ଆଉ ପଦେ ମାଳିକାରୁ ପ୍ରମାଣ ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲା ବୈରୀ ଷ୍ଟେସନେ ଜାଣ, ଇଏ ବୈରୀ ଷ୍ଟେସନେ ଜାଣ, ଇଏ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ପାପନ ସହିବେ ନାରାୟଣ ତ୍ରିଛଟାର ବଂଶ ଏକାଠି ହେଇ ଦାରୁକୁ ଶ୍ରୀକ୍ଷେତ୍ର ବୋଲେ ପୁରୀରୁ ଛତିଆକୁ ଆଣିବେ। ସେ ସମୟଟା କେବେ, ଡେଟଟା କେବେ, କୋଉ ସମୟରେ? ତାକୁ ହାଡ଼ିଆ ଦାସ, ହାଡ଼ିଆ କମାର ପଦ୍ମଫୁଲ ଚଉତିଶା ମାଳିକାରେ, ପଦ୍ମକଳ୍ପ ମାଳିକାରେ ଧାରିଏ କହି, ମାଳିକା କହିଲେ କଣ 5 ରାତି ଯାକେ ହୋତା ଗାଇବନି? କହିଲା ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର ଜାଣିବୁ ନିଶ୍ଚୟ ବେଳ ହୋଇଲା ମୋହର। ଚମ୍ପାବତୀ ନଗରେ ମୋର ଧ୍ୱଜାଟି ଉଡ଼ିବ, ତାର ହାତ ଖଣ୍ଡା ଧରି କଳକିରୁ କହେବ ଉତ୍ତର ଦେଲେ ନୂଆପାଟଣା ବୋଲେ ଯାଜନଗର। ଯାଜନଗରରେ ଯେତେବେଳେ ଧ୍ୱଜା ବୋଲେ ପତାକା ଉଡ଼ିବ ବୋଲେ ଛତିଆ ମନ୍ଦିର ଉପରେ ଯୋଉଦିନ ପତାକା ଉଡ଼ିବ ସେଇଦିନ ଜାଣିବୁ ମୋ ବେଳ ହେଇଗଲା। ଛତିଆ ବଟରେ ଯୋଉଦିନ ନାଲି ବାନା ଉଡ଼ିବ ସେଇଦିନ ଜଗନ୍ନାଥ ଚକା ଛାଡ଼ିବ। କାରଣ ହାଡ଼ିଆ କମାରୁ ସ୍ୱୟଂ ଜଗନ୍ନାଥ କହିଛି, କହିଲା ନେତ୍ରରୁ ମୋ କୋଟି ସୂର୍ଯ୍ୟ ଚନ୍ଦ୍ର ଜାତ ପବନରୁ ଅଣଚାଷ ବଉଳଲ ପବନରୁ ଅଣଚାଷ ବଉଳଲ ପବନରୁ ଅଣଚାଷ ମୋଟିଏ ଶପଥ ବ୍ରହ୍ମାଣ୍ଡ ବହିଛି ଏଣୁ ବିରାଟ ପୁରୁଷ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସେଇଦିନ ଜଗନ୍ନାଥ ପୁରୀ ଛାଡ଼ିକି ଛତିଆକୁ ଆସିବେ। ଯିବେ ନା ନାଇଁ ଆଜ୍ଞା ଛତିଆ? କହିଲା ଛତିଆ ଶ୍ରୀକ୍ଷେତ୍ର ହେବ, 7 ଦିନ ଯାଏ ଅନ୍ଧାର ହେବ। ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ତେଣୁ ନେତ୍ରରେ ଦେଖିବ ଯାଇ ଫୁଲ ତେଣୁ ଏତରେ ଦେଖିବ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ତେଣୁ ନେତ୍ରରେ ଦେଖିବ ଯାଇ ଫୁଲ ଆଲୋ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଛତିଆଟା ଶ୍ରୀକ୍ଷେତ୍ର ହବ, ଦ୍ୱିତୀୟ ଶ୍ରୀକ୍ଷେତ୍ର।